ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। अभी मजा आएगा ना भिड़ू। ଆଜି କଥା ହେବା 1992 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ନାଗପଞ୍ଚମୀ କେଉଁ ତେଲୁଗୁ ସିନେମାରୁ କପି ହୋଇଛି। 1992 ମସିହାରେ ରିଲିଜ୍ ହୋଇଥିଲା ଏକ ତେଲୁଗୁ ସିନେମା, ଯାହାର ନାଁ ରହିଥିଲା ନାଗବାଲା। ଏହି ସିନେମାଟି ସେତେବେଳେ ସୁପରହିଟ୍ ହୋଇଥିଲା। ଏହାର ମାତ୍ର 6 ମାସ ପରେ, ଅର୍ଥାତ୍ ସେହି 1992 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ନାଗପଞ୍ଚମୀ। ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ମିହିର ଦାସ, ମହେଶ୍ୱିତା ରାୟ, ଜୟରାମ ସାମଲ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେତେବେଳେ ସୁପରହିଟ୍ ହୋଇଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।